ହ୍ୟାଲୋ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ମୋର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଟପିକ୍ ନେଇ ଆସିଛି, ଯେଉଁଠିକି ଆସୁଥିବା ସରସ୍ୱତୀ ପୂଜା ବିଷୟରେ। ଆପଣମାନେ ଜାଣିଥିବେ, ଆମମାନଙ୍କର ଛଅଟି ଋତୁ ଅଛି। ଛଅଟି ଋତୁ ମଧ୍ୟରୁ, ଋତୁମାନଙ୍କ ମଧ୍ୟରେ ଋତୁରାଜ, ଯେଉଁଟାକି ବସନ୍ତ ଋତୁ। ଏହି ଋତୁରେ ମା ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା। ମା ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ଓ ବାଗ୍ଦେବୀ ମଧ୍ୟ କୁହାଯାଏ। ସରସ୍ୱତୀଙ୍କ କମଳରୁ ଧ୍ୱନି ବା ସ୍ୱର ମଧ୍ୟ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା, ସରସ୍ୱତୀ କିଏ, କିପରି ଆବିର୍ଭାବ ହୋଇଥିଲେ, କିପରି ତାଙ୍କର ଜନ୍ମ ଏବଂ ବସନ୍ତ ପଞ୍ଚମୀରେ ଆମେ କାହିଁ ସରସ୍ୱତୀ ପୂଜା ପାଳନ କରିଥାଉ। ଆପଣମାନେ ଜାଣିଥିବେ, ଆମମାନଙ୍କର ସମାଜରେ, ଅର୍ଥାତ୍ ଆମମାନଙ୍କର ସୃଷ୍ଟିକର୍ତ୍ତାରେ ତିନୋଟି ସର୍ବୋଚ୍ଚ ଦେବତା ଭାବରେ ଗଣିତ, ଯେଉଁଠିକି ଛୋଟବେଳୁ ଆପଣମାନେ ପଢ଼ି ଆସିଥିବେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ଯାହାକୁ ଆମେ ସୃଷ୍ଟିକର୍ତ୍ତା କହୁ, ବିଷ୍ଣୁ, ଯିଏ ଆମର ପାଳନକର୍ତ୍ତା, ମହେଶ୍ୱର, ଯିଏ ଆମର ସଂହାରକର୍ତ୍ତା। ବ୍ରହ୍ମା ସୃଷ୍ଟିକର୍ତ୍ତା, ଏ ସମଗ୍ର ଜଗତକୁ ସୃଷ୍ଟି କରିଥିବା ଆମେ ତାଙ୍କୁ ସୃଷ୍ଟିକର୍ତ୍ତା କହୁଛେ। ଆଉ ବିଷ୍ଣୁକୁ ଆମେ ପାଳନକର୍ତ୍ତା କହୁଛେ, ସେ ସମଗ୍ର ଜଗତକୁ ପାଳନ କରିଛନ୍ତି। ଏବଂ ମହେଶ୍ୱରଙ୍କୁ ସଂହାରକର୍ତ୍ତା କହୁଛେ କି ସେ ସମଗ୍ର ଜଗତକୁ ସଂହାର ମଧ୍ୟ କରିଛନ୍ତି। ବ୍ରହ୍ମା ଭାବିଲେ କି ମୁଁ ଯେହେତୁ ସମଗ୍ର ଜଗତ ସୃଷ୍ଟି କରିଛି, ମୋ ସୃଷ୍ଟିରେ କିଛି ଊଣା ରହିଯାଇଛି। କାହିଁକି ମୋତେ ସାରା ଜଗତରେ କିଛି ଚାଞ୍ଚଲ୍ୟ ବା ଖୁସି ଜଣାପଡ଼ୁନାହିଁ? ଏତିକି ଚିନ୍ତା କରିବା ଭିତରେ ସେ ନିଜର କମଣ୍ଡଳରୁ କିଛି ଜଳ ଛିଞ୍ଚିଦେଲେ, ଯେଉଁ ଜଳରୁ କି ମା ସରସ୍ୱତୀଙ୍କର ଆବିର୍ଭାବ ହେଲା ଏବଂ ମା ସରସ୍ୱତୀ ନିଜେ ପଦ୍ମ ରୂପରେ ବସି ଚାରି ହସ୍ତ ଧରି ହୋଇ ଉଦ୍ଭାବନ ହେଲେ, ଯେଉଁଠିକି ତାଙ୍କ ହସ୍ତରେ ଶୋଭା ପାଉଥାଏ ବୀଣା, ଜପମାଳି, ବେଦ ଏବଂ ଆପଣମାନେ ଜାଣିଥିବେ ଆଶୀର୍ବାଦ, ଯାହା ଯୋଗୁରୁ ସମଗ୍ର ଜୀବଜଗତ, ଅର୍ଥାତ୍ ଆମେମାନେ ବି କଥା କହିବା ସୃଷ୍ଟି ହୋଇଛି। ସଙ୍ଗୀତଜ୍ଞମାନ ମାନେ ବୀଣା ମଧ୍ୟ ବଜେଇ ପାରୁଛନ୍ତି, ଝରଣା ମଧ୍ୟ ତାର ଝୁଣୁ ଝୁଣୁ ନାଦ ବି ପ୍ରଦାନ କରୁଛି। ଏବଂ ଏଇ ସରସ୍ୱତୀଙ୍କୁ ହଂସ ବାହିନୀ ମଧ୍ୟ କୁହାଯାଏ, କାହିଁକିନା ତାଙ୍କର ବାହନ ହେଉଛି ହଂସ। ଏଇ ସରସ୍ୱତୀକୁ ବିଦ୍ୟାଦାତ୍ରୀ କୁହାଯାଏ। ଏଥିପାଇଁ ସମଗ୍ର ସ୍କୁଲ ବା କଲେଜ ମାନଙ୍କରେ, ଆପଣମାନେ ଜାଣିଥିବେ, ସରସ୍ୱତୀଙ୍କୁ ପୂଜା କରାଯାଏ ଏବଂ ଏହା ମୁଖ୍ୟତଃ ମାଘ ମାସ ଶ୍ରୀ ପଞ୍ଚମୀ ତିଥିରେ ହିଁ ପାଳନ କରାଯାଏ। ଆଶା କରୁଛି ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେଇଛି ସରସ୍ୱତୀଙ୍କ ବିଷୟରେ। ଭଲ ଲାଗିଥିଲେ ମୋର ଏଇ ଭିଡ଼ିଓ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ମା ସରସ୍ୱତୀ।